ବାଲେଶ୍ୱର ଖନ୍ତାପଡ଼ାରୁ ଆସିଲା ଭୟଙ୍କର ଦୃଶ୍ୟ। ମଦ କାଉଣ୍ଟରରେ ଦୁଇ ବର୍ଷ ଧରି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ତିନି ମାସର ଗର୍ଭବତୀ ଥିବା ନାବାଳିକାଙ୍କୁ ଉଦ୍ଧାର କଲା ଚାଇଲ୍ଡଲାଇନ୍। ଖସିଥିଲା ନା ଖସାଇ ଦିଆଯାଇଥିଲା, ହାଇଦର ଫେରିବା ପରେ ବି ସନ୍ଦେହରେ ସନ୍ତୋଷ ଉପାଧ୍ୟାୟଙ୍କ ଭୂମିକା। ଗ୍ୟାଙ୍ଗଷ୍ଟର ଗାଏବ ଘଟଣାରେ ଜେଲ୍ ଡିଜିଙ୍କ ମୁହଁରେ ତୁଣ୍ଡି। ବିରିୟାନୀ କଥା ପଚାରିବାରୁ ଚିହିଁକି ଉଠୁଛନ୍ତି ପୋଲିସ କମିଶନର। ନିଜ ସହ ଅନେକ ପ୍ରଶ୍ନ ନେଇ ଓଡ଼ିଶା ଆସିଲା ହାଇଦର, ଗିରଫଦାରୀର କାହାଣୀ କହିଲେ କମିଶନର। ଆଠ ସହଯୋଗୀଙ୍କୁ ନେଇ ଚାଲିଛି ପଚରାଉଚରା, ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲା ଗ୍ୟାଙ୍ଗଷ୍ଟର। ସଚେତନ ନହେଲେ ଆଗକୁ ରାଜ୍ୟରେ ବଢ଼ିବ ସଂକ୍ରମଣ, ଏଥର ଅଧିକ ପ୍ରଭାବିତ ହେବେ ଯୁବଗୋଷ୍ଠୀ। ଆଜି 24 ଘଣ୍ଟାରେ 3,105 ପଜିଟିଭ, ଭେଣ୍ଟିଲେଟର ସହିତ ମହଜୁଦ ରହିବ 10 ଗୁଣା ଅଧିକ ଅକ୍ସିଜେନ। ଆସନ୍ତାକାଲିଠାରୁ ରାଜ୍ୟରେ କଠୋର ହେବ କୋଭିଡ କଟକଣା। ସପ୍ତାହାନ୍ତ ସଟ୍ଡାଉନ୍ ସହ ସବୁ ଜିଲ୍ଲାର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ସଟ୍ଡାଉନ୍ ସମୟରେ ବନ୍ଦ ରହିବ ଟିକାକରଣ। ଛତିଶଗଡ଼ ସୀମାନ୍ତ ଜିଲ୍ଲା ଉପରେ କଡ଼ା ନଜର। ଶନିବାର ଓ ରବିବାର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ବାହାର ଭକ୍ତଙ୍କ ପାଇଁ ଅଧିକ କଠୋର ହେଲା ନିୟମ। ଏଣ୍ଟ୍ରି ପାଇଁ ଦରକାର 72 ଘଣ୍ଟାର ଆର୍ଟିପିସିଆର ନେଗେଟିଭ୍ ରିପୋର୍ଟ। 2ଟି ପର୍ଯ୍ୟାୟ ଟିକାକରଣ ନେଇଥିଲେ ବି କରିପାରିବେ ଦର୍ଶନ। ଫୋକସରେ ଅକ୍ସିଜେନ ଯୋଗାଣ, 12 ସଂକ୍ରମଣ ପ୍ରବଣ ରାଜ୍ୟ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ସମୀକ୍ଷା ବୈଠକରେ ପ୍ଲାଣ୍ଟରେ ଅମ୍ଳଜାନ ଉତ୍ପାଦନ ବୃଦ୍ଧି ପାଇଁ ନିର୍ଦ୍ଦେଶ। ବିଦେଶରୁ ଆମଦାନୀ ହେବ 50,000 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ। କୋରାପୁଟ ମିରିଆଲୁପାଡ଼ୁ ଗାଁରେ ଅଘଟଣ, ମାଟି ଅତଡ଼ା ଖସି 3 ମହିଳାଙ୍କ ମୃତ୍ୟୁ। ଜଣେ ଗୁରୁତର, ଘର ଲିପିବା ପାଇଁ ଚୂନ ମାଟି ଆଣିବାକୁ ଯାଇଥିବା ବେଳେ ଗଲା ଜୀବନ। ଏବଂ ସମ୍ପର୍କର ସେତୁ ସାଜିବେ ମତ୍ସ୍ୟ କନ୍ୟା, ସୋନି ଯାଦବଙ୍କର ବାଜିବ ସାହାନାଇ। 5 ବର୍ଷ ତଳେ ମହାନଦୀରୁ ଉଦ୍ଧାର ହୋଇଥିଲେ ଛତିଶଗଡ଼ର ଝିଅ ସୋନି।